ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ରେ ବିଲିଭ୍ କରୁନଥିଲି ମୁଁ, କିନ୍ତୁ ତମ ଚାହାଣିରେ ଗୋଟେ ଅଜୀବ ଚୁମ୍ବକ ଥିଲା। ଏ ଚକୋଲେଟ୍ କିଛି ଗୋଟେ ଡିଫରେଣ୍ଟ ଥିଲା ତ ଭଲ ପାଇବା। ଯେଉଁ କଥା ମୁଁ ତାକୁ କହିବି ବୋଲି ସେ ସବୁବେଳେ ୱେଟ୍ କରୁଥିଲା, ସେଇ ତିନିଟା ୱାର୍ଡ ମୁଁ ତା ଚକୋଲେଟ୍କୁ କହିଥିଲି, ଆଇ ଲଭ୍ ୟୁ। ଖୁସି ଥିଲି ମୁଁ ବହୁତ। ସବୁଠୁ ଭଲ କାମ ଉଠ କ'ଣ କରେ? କିସ୍। କିସ୍ ଇଜ୍ ଦ କଣ୍ଟ୍ରାକ୍ସନ୍ ଅଫ୍ ମାଉଥ୍ ଡ୍ୟୁ ଟୁ ଏକ୍ସପାନ୍ସନ୍ ଅଫ୍ ହାର୍ଟ। ଖୁସିରେ ଯେତେବେଳେ ମନ ବଡ଼ ହେଇଯାଏ ସେତେବେଳେ ମୁହଁଟା ଜାକି ହେଇଯାଏ। କାହା କହୁଛନ୍ତି କି? ଆହନା ବାବା କହୁଛନ୍ତି କି ମୁଁ ବାହା ହେଇକି ଦୂରକୁ ପଳେଇବି। ତମେ ବାହାଘରରେ ଖୁସି ଅଛ ତ? ମୁଁ ତୁମକୁ ବହୁତ ଖୁସିରେ ରଖିବି, ମୁଁ ତମକୁ ବହୁତ ଭଲ ପାଏ। ତୁ ଯାହା କରୁଛୁ କିଛି ଭଲ କରୁନୁ। ଲାଇଫରେ ତମେ ଯାହାକୁ ସବୁଠୁ ବେଶୀ ଭଲ ପାଇବ ନା, ତାକୁ ତମେ କେବେ ବି ପାଇବନି। ଆଉ ଟିକେ ସ୍ମାଇଲ ଦେବ। ୟାଙ୍କ ନାଁରେ ଏଫଆଇଆର ଅଛି। ରାଜାର କଣ ହେଇଛି? ମାମା ଆଉ କେତେ ସମୟ ଅଛି ମୋ ପାଖରେ? I love you chocolate।